ଶେଷରେ ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟର୍ଜୀ। ପ୍ରବଳ ବିରୋଧ ପରେ ନିଜ ଇମେଜ ବଞ୍ଚାଇବାକୁ ଯାଇ ପାର୍ଥଙ୍କ ଉପରେ ଆକ୍ସନ ନେଲେ ମମତା। ପାର୍ଥ ଅର୍ପିତା ମାନିକଙ୍କ ପରେ ଆଉ କିଏ, ଆଉ କାହା ଉପରେ ପଡ଼ିବ ଇଡିର ପଞ୍ଜା? ସ୍କାମରେ ମମତାଙ୍କ ସମ୍ପୃକ୍ତିକୁ ନେଇ ଇସ୍ତଫା ଦାବି କଲା ବେଙ୍ଗଲ ବିଜେପି। ଦୀର୍ଘ 500 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ଯୋଗ୍ୟ ପ୍ରାର୍ଥୀ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତିରେ ମନ୍ତ୍ରୀ ପଦରୁ ବହିଷ୍କୃତ ହେଲେ ସ୍କାମ କିଙ୍ଗ ତଥା ଉଦ୍ୟୋଗ ମନ୍ତ୍ରୀ ପାର୍ଥ ଚାଟର୍ଜୀ। ଚାରିଆଡ଼ୁ ବିରୋଧର ଶିକାର ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ପାର୍ଥ ଚାଟର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଯୁକ୍ତି ସ୍କାମରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ଯୋଗୁଁ ପାର୍ଥ ଚାଟର୍ଜୀ ଏବଂ ତାଙ୍କ ସହଯୋଗୀ ମଡେଲ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଗଷ୍ଟ 3 ଯାଏ ଇଡି ହେପାଜତରେ ରହିବେ ପାର୍ଥ ଏବଂ ତାଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀ। ସେମାନଙ୍କ ବ୍ୟତୀତ ଟିଏମ୍ସିର ଆଉ ଜଣେ ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଇଡି ସମନ ଜାରି କରିଛି। ଅର୍ପିତାଙ୍କ ବିଭିନ୍ନ ଠିକଣାରେ ଥିବା ଘର ଯାଞ୍ଚ କରି 5 ଦିନ ମଧ୍ୟରେ 50 କୋଟିରୁ ଅଧିକ ନଗଦ ଟଙ୍କା ଜବତ କରିସାରିଛି ଇଡି। ଏହା ସହ କୋଟି କୋଟି ଟଙ୍କାର ସୁନା ଗହଣା ଓ କିଛି ଜମି ବାଡ଼ିର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଟଙ୍କା ଗଣିବା ପାଇଁ କାଉଣ୍ଟିଂ ମେସିନ୍ ସହ ଜବତ ସାମଗ୍ରୀର ପରିବହନ ପାଇଁ ବଡ଼ ବଡ଼ ବାକ୍ସ ଆଉ ଟ୍ରକ୍ର ଆବଶ୍ୟକତା ପଡ଼ୁଛି। ମଡେଲ ଅଭିନେତ୍ରୀରୁ ଏବେ କ୍ୟାସ୍ କୁଇନ୍ ପାଲଟି ଯାଇଛନ୍ତି ଅର୍ପିତା। ତେବେ ଜବତ ଟଙ୍କା ସୁନା ତାଙ୍କର ନୁହେଁ, ବରଂ ତାଙ୍କ ଘରକୁ ପାର୍ଥ ବ୍ୟାଙ୍କ ପରି ବ୍ୟବହାର କରି ଆସୁଥିଲେ ବୋଲି ଅର୍ପିତା କହିଛନ୍ତି। ଇଡି ତଦନ୍ତ ଚାଲିଥିବାରୁ ଆଗକୁ ଆହୁରି ଅନେକ ଏଦିରେ ଛନ୍ଦି ହୋଇପାରନ୍ତି। ଏହା କେବଳ ଟିପ୍ ଅଫ୍ ଆଇସବର୍ଗ ବୋଲି କହିବା ସହିତ ମମତାଙ୍କ ଇସ୍ତଫା ଦାବି କରିଛି ବେଙ୍ଗଲ ବିଜେପି। ये टीप ऑफ द आइसबर्ग है, ये कुछ नहीं है, टीप ऑफ द आइसबर्ग है। बहुत सारा पैसा अभी भी बाकी है रेस्क्यू होना। जनता का पैसा है, इन लोगों ने लूटा है। ममता बनर्जी का रेजिग्नेशन चाहते हैं हम लोग। स्कैम रु मिलुतिबा टंका ऊपर तळ जाय जाउतिला बोली अर्पिता को बयान बे सृष्टि करिछि झड़। टंका रे किए भागीदारी थिले ता स्पष्ट हेबा उचित बोली ममता को टारगेट करी कहिछंती केंद्र मंत्री मीनाक्षी लेखी। ईडी जो है इसकी अच्छे से जांच करे। और अर्पिता के दो बयान जो हैं वो बहुत सुनने लायक हैं। पहला, उन्होंने कहा कि पार्थ चैटर्जी ने उनके फ्लैट को जो है एटीएम बना दिया था। और दूसरा उनका बयान है जिसमें कहा है कि नीचे से ऊपर तक पैसा जाता था। अब नीचे के लोग तो समझ आ गए, ऊपर वाले कौन कौन है वो समझ नहीं आया। अन्य पक्षरे पार्थक घोटाला जोगु शिक्षक नियुक्ति रु वंचित होइतिबा अनेक योग्य प्रार्थी आज को प्राय 500 दिन हेबा धारणा रे बसछंती। ସେମାନଙ୍କୁ ତୁରନ୍ତ ନ୍ୟାୟ ମିଳୁ ବୋଲି ଦାବି କରିଛନ୍ତି ଧାରଣାରତ ପ୍ରାର୍ଥୀ। যারা চুরি করবে তাদের তারা চাই, আমরা চাই তাদের শাস্তি হোক, কিন্তু আমরা আমাদের নিয়োগ আমরা কি পাবো তাতে? আমরা চাই আমাদের নিয়োগটা হোক এবং অতি দ্রুত হোক। স্কাম কিং পার্থক সম্পত্তিকে নিয়ে এবে চর্চা। কলকাতার ডায়মন্ড সিটিরে পার্থক 3টি ফ্ল্যাট রয়েছে। সেতি মধ্যরু গোটিয়ে শীততাপ নিয়ন্ত্রিত ফ্ল্যাট কেবল কুকুরমানঙ্ক পাই উদ্দিষ্ট। সেইপরি অর্পিতাঙ্ক নামে মধ্য বহু সম্পত্তি রয়েছে। ତାଙ୍କ ମାଲିକାନାରେ 6 କମ୍ପାନୀ ସହିତ କୋଟି କୋଟି ଟଙ୍କା ଜମା ରହିଛି। ତଦନ୍ତରୁ ଆହୁରି ଅଧିକ ସମ୍ପତ୍ତି ବାହାରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।